ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ହରିପୁର ନାଗାମେଳନ ନାଗାମେଳନ ନା ହଁ ଦେଖିବା ପାଇଁ କି ଏଠି ଓମ ବସିଛି ବସ୍ ୱେଟ୍ କରିଛୁ ଆକ୍ଚୁଆଲି ନାଗା ଡ୍ୟାନ୍ସ କ'ଣ ଏଇଠି ମାଆ ବସିଛି ମାଆ ପାନଖିଆ ଦାନ୍ତ ତାର ଦେଖେଇଦେଲା ଗାଁରେ ମୁଁ ତ ଜାଣିନି ବଟ୍ ସମସ୍ତଙ୍କ ହାତରେ ଏତେ ଗନ୍ କ'ଣ ପାଇଁ ରଖୁଛନ୍ତି ଘରେ ଘରେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଗନ୍ ପୁରୀ ଗଣୁଛି ଚାନ୍ଦିନୀ କଥା କୁହ ହଁ ମୁଁ ଡିଜେ ଉପରେ ବସିଥିଲି ସେଇଟା କଣ ସେଇଟା କୋଉ ଜିନିଷଟା ଏପଟକୁ ଆସ ଏପଟକୁ ଆସିଲି ତୁ କଣ ନାଚୁଥିଲୁ ସେ ଯୋଉ ଉପରେ ଯିଏ ନାଚୁଥିଲା ଗାଡି ଉପରେ ଯିଏ ତା ସାଙ୍ଗରେ ନାଚୁଥିଲୁ ତୁ ବି ନାଚୁଥିଲୁ ଆଉ ବସିଥିଲୁ ଖାଲି ଆମେ ତାକୁ ପାରିଲୁନି ରେ ଘର ଭିତରେ ସାଇକେଲ ଦେବେ ଯାଉଛି ଦେଖା ମାଏ ବାଟିଟା ତ କାନରେ ଗଳେଇ ଦଉଛି ଦେଖା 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 ଟିକେ ଏଡ଼େ ବଡ ବାଟି ତା କାନରେ ଗୋଡ ବସିବ ଦେଖା ଦେଖା
ভুলেছি ভুলেছি।